ଜମିରେ କି ଫସଲ ହୁଏ ଆସ ତାର ତାଲିକା କରିବା। ଧାନ, ଗହମ, ଆଖୁ, ନଳିତା, ଛଣପଟ, ମୁଗ, ବୁଟ, ହରଡ଼, ବିରି, ରାଶି, କୋଳଥ, ଚିନାବାଦାମ, ସୋରିଷ, ସୂର୍ଯ୍ୟମୁଖୀ, ବିଭିନ୍ନ ପ୍ରକାର ପନିପରିବା। କେଉଁ ଜିଲ୍ଲାରେ ପ୍ରଚୁର ପରିମାଣରେ ଧାନ ଚାଷ ହୁଏ ଲେଖ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ସମତଳ ଅଞ୍ଚଳ ଯଥା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଗଞ୍ଜାମ, ପୁରୀ ଇତ୍ୟାଦି ଜିଲ୍ଲାରେ ପ୍ରଚୁର ପରିମାଣରେ ଧାନ ଚାଷ ହୁଏ। ତଳେ ଦିଆଯାଇଥିବା ଫସଲ ମଧ୍ୟରୁ ଡାଲି ଜାତୀୟ, ତୈଳବୀଜ, ଅର୍ଥକାରୀ ଫସଲଗୁଡ଼ିକୁ ବାଛି ଅଲଗା ଲେଖ। ଡାଲି ଜାତୀୟ: ମୁଗ, ବିରି, କୋଳଥ, ହରଡ଼, ବୁଟ, କାନ୍ଦୁଲ। ତୈଳବୀଜ: ନଡ଼ିଆ, ରାଶି, ଜଡ଼ା, ଚିନାବାଦାମ, ସୋରିଷ। ଅର୍ଥକାରୀ ଫସଲ: ଝୋଟ, ଆଖୁ, ହଳଦୀ, ଲଙ୍କା, ଆମ୍ବ, ଚିନାବାଦାମ। ଶସ୍ୟ ଜାତୀୟ: ଧାନ, ଗହମ। ତୁମ ଜିଲ୍ଲାରେ କେଉଁ ଫସଲ କରାଯାଏ ନିମ୍ନ ସାରଣୀରେ ଲେଖ। ଜିଲ୍ଲାର ନାମ: କଟକ। ଚାଷ ହେଉଥିବା ଫସଲର ନାମ: ଧାନ, ଆଖୁ, ମୁଗ, ବିରି। ପୁରୀ: ଧାନ, ଆଖୁ, ନଡ଼ିଆ, ମୁଗ, ବିରି। କନ୍ଧମାଳ: ଧାନ, ଅଦା, ହଳଦୀ, ପାଳୁଅ। ନୟାଗଡ଼: ଧାନ, ଆଖୁ, ଝୋଟ, ପନିପରିବା। ତୁମେ ଜାଣିଥିବା ଆଉ କେଉଁ କେଉଁ କାମ କରି ଲୋକମାନେ ପେଟ ପୋଷନ୍ତି ଲେଖ। କମାର କାମ, କୁମ୍ଭାର କାମ, ଧୋବା କାମ, ଜ୍ୟୋତିଷ ବୃତ୍ତି, ପୁରୋହିତ କର୍ମ, ପରିବା ଦୋକାନ, ଡାଲି ଚାଉଳ ଦୋକାନ, ରାଜମିସ୍ତ୍ରୀ କାମ କରି ଲୋକମାନେ ପେଟ ପୋଷନ୍ତି। ତୁମେ ଜାଣିଥିବା କେତେକ କଳକାରଖାନାର ନାମ ତାଲିକା କର। ଆମେ ଜାଣିଥିବା କେତୋଟି କଳକାରଖାନାର ନାମ ହେଲା: ଟାୟାର କାରଖାନା, ସିମେଣ୍ଟ କାରଖାନା, ଔଷଧ କାରଖାନା, ତେଲ କଳ, ଚିନି କଳ, କାଗଜ କଳ, ଝୋଟ କଳ, କାଚ କାରଖାନା, ପ୍ଲାଷ୍ଟିକ ଜିନିଷ ତିଆରି କାରଖାନା, ସୂତା କଳ, ଲୁହା ପାଇପ ଇତ୍ୟାଦି କାରଖାନା, କ୍ରୋମ କାରଖାନା, ଆଲୁମିନିୟମ କାରଖାନା, ଇସ୍ପାତ କାରଖାନା, ଜୋତା ତିଆରି କାରଖାନା, ରେଳ ଡବା ମରାମତି କାରଖାନା ଇତ୍ୟାଦି। ତୁମ ଅଞ୍ଚଳରେ ଆଉ କେଉଁ ସବୁ ଶିଳ୍ପ ଯଦି ଅଛି ତେବେ ସେଗୁଡ଼ିକର ନାମ ଲେଖ। ଚୌଦ୍ୱାରର ଲିବ୍ରା କାର୍ପେଟ କାରଖାନା, ଭଗତପୁରର ସୂତା କଳ, ଜଗତପୁରର ଷ୍ଟ୍ରୋବୋର୍ଡ଼ କାରଖାନା ଭଳି କେତେକ ଶିଳ୍ପ ଆମ ଅଞ୍ଚଳରେ ଅଛି। ତୁମ ଅଞ୍ଚଳରେ କିଛି ହସ୍ତଶିଳ୍ପ ଥିଲେ ତାହାର ଏକ ତାଲିକା କର। ତାଳପତ୍ରରେ ତିଆରି ବିଭିନ୍ନ ଜିନିଷ ଯଥା ବିଞ୍ଚଣା, ଡାଲା ଓ ଖେଳଣା ଜିନିଷ ଶିଳ୍ପ। ବେତରେ ତିଆରି ବିଭିନ୍ନ ଆସବାବପତ୍ର ଓ ସୌଖିନ ସାମଗ୍ରୀ ଶିଳ୍ପ। ଏକ ନମ୍ବର: ଦୁଇଟି ତୈଳବୀଜର ନାମ ଲେଖ। ଚିନାବାଦାମ, ସୋରିଷ। ଦୁଇ ନମ୍ବର: ଦୁଇଟି ଡାଲି ଜାତୀୟ ଫସଲର ନାମ ଲେଖ। ମୁଗ, ହରଡ଼। ତିନି ନମ୍ବର: ଝୋଟ କି ପ୍ରକାର ଫସଲ? ଅର୍ଥକାରୀ ଫସଲ। ଚାରି ନମ୍ବର: ଚାରିଟି ଅର୍ଥକାରୀ ଫସଲର ନାମ ଲେଖ। ଲଙ୍କା, ଆମ୍ବ, ଆଖୁ, ହଳଦୀ, ଝୋଟ। ପାଞ୍ଚ ନମ୍ବର: ଆମ ରାଜ୍ୟରେ ଅନେକ ପ୍ରକାର ଫସଲ ଅଧିକ ଅମଳ ହେଲେ ତାହା ଆମର ଓ ଆମ ରାଜ୍ୟର ଉନ୍ନତିରେ କିପରି ସାହାଯ୍ୟ କରିବ? ଆମ ରାଜ୍ୟରେ ଅନେକ ପ୍ରକାରର ଫସଲ ଅଧିକ ଅମଳ ହେଲେ ଆମ ରାଜ୍ୟର ଖାଦ୍ୟ ଅଭାବ ଦୂର ହେବ
ବଳକା ଖାଦ୍ୟ ଅନ୍ୟ ରାଜ୍ୟକୁ ବିକ୍ରି କରି ଆମ ରାଜ୍ୟର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। 6 ନମ୍ବର ତଳେ ଦିଆଯାଇଥିବା ଖାଲି ଘର ପୂରଣ କର। ସ୍ଥାନର ନାମ କି କି କଳକାରଖାନା ଅଛି? ରାଉରକେଲା ଇସ୍ପାତ କାରଖାନା, ବରଗଡ଼ ଚିନି କଳ ସିମେଣ୍ଟ କାରଖାନା, ପାରାଦୀପ ସାର କାରଖାନା, ଅନୁଗୁଳ ଆଲୁମିନିୟମ କାରଖାନା, ରାଜଗାଙ୍ଗପୁର ବରଗଡ଼ ସିମେଣ୍ଟ କାରଖାନା, ସୁନାବେଡ଼ା ମିଘ ବିମାନ ତିଆରି କାରଖାନା, ଜୟପୁର ବାଲେଶ୍ୱର ରାୟଗଡ଼ା କାଗଜ କଳ, ବରଗଡ଼ ଢେଙ୍କାନାଳ ନୟାଗଡ଼ ବଡ଼ମ୍ବା ଆସ୍କା ଚିନି କଳ। 7 ନମ୍ବର ଉଦାହରଣ ଦେଖି ଆମ ରାଜ୍ୟର ବିଭିନ୍ନ କଳକାରଖାନା ତଳ କୋଠରୀରେ ଲେଖ। କଳକାରଖାନା ସ୍ଥାନ ଜିଲ୍ଲା। ସାର କାରଖାନା ପାରାଦୀପ ଜଗତସିଂହପୁର, ଲୌହ ଇସ୍ପାତ କାରଖାନା ରାଉରକେଲା ସୁନ୍ଦରଗଡ଼, ଚାର୍ଜ କ୍ରୋମ କାରଖାନା ଚୌଦ୍ୱାର କଟକ, ଗୋଳାବାରୁଦ କାରଖାନା ସଇଁତଳା ବଲାଙ୍ଗୀର, ମିଗ ବିମାନ ତିଆରି କାରଖାନା ସୁନାବେଡ଼ା କୋରାପୁଟ। 8 ନମ୍ବର ବାକ୍ସରେ ଥିବା ଖାଲି ସ୍ଥାନ ପୂରଣ କର। ହସ୍ତଶିଳ୍ପର ନାମ ଚାନ୍ଦୁଆ, ସ୍ଥାନର ନାମ ପୁରୀ ଜିଲ୍ଲାର ପିପିଲି, ପଥର ବାସନ ବାଲେଶ୍ୱର ଜିଲ୍ଲାର ନୀଳଗିରି, ତାରକସି କାମ କଟକ ଜିଲ୍ଲାର କଟକ ସହର, କଂସା ବାସନ କଟକ ଜିଲ୍ଲାର ଭଟିମୁଣ୍ଡା, ଢେଙ୍କାନାଳ ଜିଲ୍ଲାର ଭୁବନ, ଖୋର୍ଦ୍ଧା ଜିଲ୍ଲାର ବାଳକାଟି। 9 ନମ୍ବର ଆମ ରାଜ୍ୟରେ ଅନେକ ଲୌହ ଶିଳ୍ପ କାହିଁକି ଗଢ଼ି ଉଠିଛି? ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମାଟି ତଳେ ବହୁ ପରିମାଣରେ ଲୁହାପଥର ଅଛି, ତେଣୁ ଆମ ରାଜ୍ୟରେ ଏହାକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଇ ଅନେକ ଲୌହ ଶିଳ୍ପ ଗଢ଼ି ଉଠିଛି। 10 ନମ୍ବର ଆମ ରାଜ୍ୟରେ ଅଧିକ ଶିଳ୍ପ ପ୍ରତିଷ୍ଠା ହେଲେ ତାହା ଆମକୁ କିପରି ସାହାଯ୍ୟ କରିବ? ଆମ ରାଜ୍ୟରେ ଅଧିକ ଶିଳ୍ପ ପ୍ରତିଷ୍ଠା ହେଲେ ବେକାରୀ ସମସ୍ୟା ଦୂର ହେବ, ରାଜ୍ୟର ଅର୍ଥନୈତିକ ବିକାଶ ହେବ, ଆମ ରାଜ୍ୟ ସବୁ କ୍ଷେତ୍ରରେ ଉନ୍ନତି ଲାଭ କରିବ, ଅଧିକ ବୈଦେଶିକ ମୁଦ୍ରା ଅର୍ଜନ କରିବ।